ଧନୁଯାତ୍ରା ମହୋତ୍ସବରେ ଦୈବବାଣୀ ଶୁଣି ମହାରାଜା କଂସ ଭୟଭୀତ। ପିତା ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜାଙ୍କୁ କରାଯାଇଛି ରାଜଭିଷେକ। ଏହାପରେ ଭଉଣୀ ଏବଂ ଦେବକୀ ଏବଂ ରାଜା ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଲୋକ ବିହାରୀ ଶ୍ରୀବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବାସୁଦେବ ଗୋପପୁର ଯାତ୍ରା କରିଛନ୍ତି ଏବଂ ସେଠାରୁ ବିଜୁଳି କନ୍ୟାକୁ ନେଇ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା ବାସୁଦେବ। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ଭୟଭୀତ ହୋଇଛନ୍ତି ମହାରାଜା କଂସ। ଚାଣ୍ଡୁର ମୁଷ୍ଟିକଙ୍କୁ ଆହ୍ୱାନ କରିଥିବା ବେଳେ ଦ୍ରୁମିଳାସୁରକୁ ବଧ କରିଛନ୍ତି ମହାରାଜା କଂସ। ଯାଉଅଛି ମୁଁ ହିଁ ଚିତ୍ର ଛେନ ଗନ୍ଧର୍ବଙ୍କ ନିର୍ଦ୍ଦେଶ କର୍ମୀ ଗୋପପୁର ଅଭିମୁଖେ ସଦ୍ୟଜାତ ଶିଶୁପୁତ୍ରକୁ ନେଇ ଯାଉଅଛି ମୁଁ ହିଁ ଗୋପପୁର ଅଭିମୁଖେ। ଏ ଯେ ମୋର ଅଷ୍ଟମ ସନ୍ତାନ, ତାକୁ ନେଇ ମୁଁ ବର୍ତ୍ତମାନ ଥୋଇଦେଇ ଆସିବି ନନ୍ଦ ରାଜାଗୃହୀ। ଆଜି ବନ୍ଦୀଶାଳାରେ ଆମର ଅଷ୍ଟମ ସନ୍ତାନ ଜନ୍ମ ହୋଇଛି। ଜନ୍ମ ହେଲା ମାତ୍ରେ ଚିତ୍ରସେନ ଗନ୍ଧର୍ବ କହିଗଲେ ଏହି ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ି ଦେଇ ସେଠାରେ ନନ୍ଦ ରାଜାଙ୍କ ଗୃହରେ ଏକ କନ୍ୟା ଜନ୍ମ ହୋଇଛି, ତାକୁ ଘେନି ଚାଲି ଆସିବା ପାଇଁ ତାଙ୍କର ନିର୍ଦ୍ଦେଶ କ୍ରମେ ଯାଉଅଛି ମୁଁ ହିଁ ଧରଣୀର ପାପ ଭାର ନିବାରଣ ନିମନ୍ତେ ଗୋପପୁର ଅଭିମୁଖେ। ଏ ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। कलकत्ता का बैले ट्रूप से आया था ये कि यहाँ पर रिप्रेजेंट करने के लिए। हम दोनों बार अगला सर आए थे, बट यहाँ पर आइए, मेरा बहुत अच्छा लग रहा है। ऑल द डांसर्स, ऑल द मेंबर्स, ऑल द म्यूजिशियंस मेरे साथ आए थे, तो बहुत अच्छा लग रहा है। यहाँ पर आइए, यहाँ का मंच, यहाँ का ऑर्गेनाइजेशन, हमारा सर, ऑल द रिप्रेजेंट, और बहुत अच्छा लग रहा है। नटराज कला मंदिर टीम तरफ आसी होमर गुरु हूँ चंद्र भिन्न चंद्र साहू तरफ आम बहुत बड़ धनुजात्रा परफॉर्मेंस कर पार्छु। बहुत दिन आम चेष्टा चलता कि आम स्टेजा मिलू कि आज जाइना मिली आम को बहुत मजा। महाराज कंस तरफ आज फ्रंट तरफ नाचु तो बहुत खुशी लगुच। आम तो बहुत प्रकार विभिन्न स्टेज रो जगार जाइना परफॉर्मेंस करूँ कि बहुत भल लगुच। ମୋ ନାଁ ନାରାୟଣ ଭୋଇ, ଅମାପାଲି ଗୋପୁର କମିଟିର ମେମ୍ବର ଅଛି। ଆମେ ମାତ୍ର ଗୋଟିଏ ଦିନ ଅଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ। ଗୋପୁରବାସୀମାନେ ଆମେ ବହୁତ ଖୁସି ଅଛୁ କୃଷ୍ଣଙ୍କ ପାଇଁ ତୁମର ଯାତ୍ରା ଲାଗି। ଆଉ ଆମର ଏଇ ନନ୍ଦ ଦରବାର ମଧ୍ୟ ଦିନେକେ ଶେଷ ହୋଇଯିବ। ବ୍ୟାରିକେଡ଼ ମଧ୍ୟ ଚାଲିଛି କାମ, ଇଲେକ୍ଟ୍ରିକ୍ ପୋଲ ମଧ୍ୟ ଗଡ଼ା ଚାଲିଛି। ଆଉ କୃଷ୍ଣ ଆମ ଜନ୍ମ ହେଲା ଦିନ ଆମ ଗୋପୁରରେ ଆଇଁଷ କିଏ ଭୋଜନ ନାଇଁ କରନ୍, ଅର୍ କିନ୍ତୁ ଦୋକାନ ମାନଙ୍କରେ ବିକ୍ରି କରି ନେଇ ଦିଅନ୍। ବର୍ତ୍ତମାନ ସର୍କସ୍ ମଧ୍ୟ ଆସିଲେ କି ପଡ଼ି ସାରିଲାଣି ପଡ଼ିଆରେ, କାଲିଠୁ ଆରମ୍ଭ ହେବ ସର୍କସ୍ ମଧ୍ୟ। ଆର୍ ଆମେ ଅମାପାଲି ବାସୀ ବାଲେ ବହୁତ ଖୁସି ଅଛୁ କୃଷ୍ଣଙ୍କ ପାଇଁ। ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ମହାରାଜା କଂସ କୁବଳେ ହାତୀ ପିଠିରେ ବସି ପାତ୍ର ମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ। ମହାରାଜା କଂସ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କାର୍ଯ୍ୟାଳୟକୁ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବା ସହ ନିଶାସକ୍ତ ଅବସ୍ଥାରେ ଯାନବାହନ ଚଳାଚଳ ନ କରିବାକୁ ତାଗିଦ ମଧ୍ୟ କରିଥିଲେ। ଦିଗ୍ବିଜୟ ସମୟରେ ମହାରାଜା କଂସ ପ୍ରଜାଙ୍କୁ ଦଣ୍ଡ ଦେବା ଦୃଶ୍ୟ ହୋଇଥିଲା ବେଶ ଆକର୍ଷଣୀୟ। ସେପଟେ ମଥୁରା ନଗରୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଉଦ୍ଘାଟନ ପରେ ମହାରାଜା କଂସ ରଙ୍ଗମହଲ ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାର୍ଥକୀଙ୍କୁ ଦାୟିତ୍ୱ ଦେଇଛନ୍ତି। 10 ଦିନ ଧରି ଚାଲିବ ରଙ୍ଗମହଲରେ କଳାକାରଙ୍କ ନାଚ ଗୀତ, ଆଉ ଝୁମିବେ ଅଗଣିତ ଦର୍ଶକ। ଆଜି ପତ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ହେଲି ରାଜଦରବାରରେ। ଷଡ଼ପୁତ୍ର କରିଛି ବିନାଶ, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ, ତ୍ରିଭୁବନ ବିଜୟ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଏହି ସମୟରେ ଉପସ୍ଥିତ ହେଲେ ଦେବଶ୍ରୀ ନାରଦ, କହିଲେ କଂସ ଅଷ୍ଟମଲ୍ଲ ବିରତରେ ଅଛନ୍ତି ଅଣ୍ଡିରା ନଦୀ କୂଳ ବିଜୟ ବନରେ, ଚାରୁରା ଏବଂ ମୁଷ୍ଟିକକୁ କରତୁ ଆହ୍ୱାନ। ଦେବଶ୍ରୀ ନାରଦଙ୍କ ବାକ୍ୟ ଅନୁସାରେ ଆବାହନ କରିଅଛି ମୁହି ଚାନୁର ମୁଷ୍ଟିକ ଏବଂ ଆଜି
ବିଜୟରେ ଯାଇଥିଲା ତ୍ରିଭୁବନ ବିଜୟ କଂସ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମହାମନ୍ତ୍ରୀ ସମ୍ବାଦ ଜଣେଇଲେ, ମହାରାଜ ମଥୁରା ରାଜ୍ୟର ସରକାରୀ ବସ୍ ଷ୍ଟାଣ୍ଡରେ ଅଳିଆ ଆବର୍ଜନା ପଡ଼ି ରହିଛି, ନାରୀମାନେ ପରିଶ୍ରାଗାର ନାହିଁ ଏବଂ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ବେଲ୍ଟ ପିନ୍ଧି ନାହାନ୍ତି, ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରୁଛନ୍ତି ଏବଂ ମୋବାଇଲ ଫୋନରେ କଥା ହେଉଛନ୍ତି ଗାଡ଼ି ଚାଳନା କଲା ସମୟରେ। ଉପସ୍ଥିତ ହେଲି ବସ୍ ଷ୍ଟାଣ୍ଡରେ, ଆଦେଶ ଦେଲି ଡିଟିଏମ୍କୁ ମୁହିଁ, ଦୋଷ ସ୍ୱୀକାର କଲେ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ ଏବଂ ତାଗିଦ କରିଛି ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ, ବିନା ଡିଏଲ୍ରେ ଗାଡ଼ି ଚାଳନା କରିପାରିବେ ନାହିଁ, ଡ୍ରାଇଭରମାନେ ମଦ୍ୟପାନ କରିପାରିବେ ନାହିଁ, ସିଲ୍ଡ ବେଲ୍ଟ ନିଶ୍ଚୟ ଲଗାଇବେ ଏବଂ ମୋବାଇଲ ଫୋନରେ କଥା ହୋଇପାରିବେ ନାହିଁ। ଯଦି କେହି ମୋ ଆଦେଶକୁ ଅମାନ୍ୟ କରେ ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଆଜି ଆମର 71ତମ ରଥଯାତ୍ରା ମହୋତ୍ସବର ଆଜି ଦ୍ୱିତୀୟ ଦିନ, ଆଜି ରଙ୍ଗମହଲର ଉଦ୍ଘାଟନ ସମ୍ପନ୍ନ ହୋଇଛି ଏବଂ ଆପଣମାନେ ମଧ୍ୟ ଅନୁଭବ କରୁଥିଲେ ଧୀରେ ଧୀରେ ଯାତ୍ରାର ପ୍ରତି ଆକର୍ଷଣ ଲୋକଙ୍କର ବଢ଼ୁଛି ଏବଂ ବରଗଡ଼ ସହରକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି। ତେଣୁ ମୁଁ ଭାବୁଛି ବରଗଡ଼ର ଜନସାଧାରଣ ଧନୁଯାତ୍ରା ମହୋତ୍ସବକୁ ସୁନ୍ଦର ରୂପେ ଉପଭୋଗ କରୁଛନ୍ତି। ଧନୁଯାତ୍ରା ଯେହେତୁ ଏଠାକୁ କ'ଣ ବାର୍ତ୍ତା ରଖୁଛି ଆଜି ହେଉଛି 2020 ମସିହାର ପ୍ରଥମ ଦିନ ଜାନୁଆରୀ 1 ତାରିଖ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଅଭିବୃଦ୍ଧି କାମନା କରୁଛି, ଶାନ୍ତି ଓ ସମୃଦ୍ଧି କାମନା କରୁଛି ଏବଂ ଯାତ୍ରା ମଧ୍ୟ ଆଗାମୀ ଦିନରେ ଅଧିକ ଆକର୍ଷଣୀୟ ହେଉ ଏବଂ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଉ, ଏହା କାମନା। ଧନୁଯାତ୍ରା କ'ଣ ମେସେଜ୍ ଦେଉଛି ଲୋକଙ୍କୁ? ଧନୁଯାତ୍ରା ଭାଇଚାରାର ମେସେଜ୍ ଦେଉଛି, ଧନୁଯାତ୍ରା ପରସ୍ପର ଭିତରେ ଯେଉଁ ସହଯୋଗର ବାର୍ତ୍ତା ଦେଉଛି ଏବଂ ଯେଉଁ ପରସ୍ପର ଭିତରେ ବନ୍ଧୁତ୍ୱ ଭାବର ବହୁ ପରିଚୟ ଦେଉଛି। ତେବେ ଆସନ୍ତାକାଲି ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସରେ କଂସ ମହାରାଜାଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା ଏବଂ ଗୋପପୁରୀରେ ନନ୍ଦ ଦରବାର ଉଦ୍ଘାଟନ ହେବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ସହ ପଶ୍ଚିମ ଓଡ଼ିଶା ବିରୋଚି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ପିଲା ସତ୍ୟ ଦେବତା ମହା